କିଛି ସଙ୍ଗୀତ ଅଛି ଯାହା ମାଧ୍ୟମରେ ଅଧିକ ଶ୍ରୋତାମାନେ ପସନ୍ଦ କରୁଛନ୍ତି ସେ ସଙ୍ଗୀତକୁ ଆପଣଙ୍କର? ଫାର୍ଷ୍ଟ ମୋର ଆକ୍ଚୁଆଲି ସୋସିଆଲ ତା ପୂର୍ବରୁ ତ ମୁଁ ଗାଉଥିଲି ପୋଏମ୍ସ, ପୋଏଟ୍ରି ହେରିକା ଗାଇଛି, ତାପରେ ବୁଦ୍ଧିଜିମ୍ ଉପରେ କାମ କରିଛି, ଏମିତି ସବୁ ହେଇକି ତାପରେ ଆସିଲା ଗୋଟେ ଗୀତ ସ୍କିଲ୍ ଇଣ୍ଡିଆ ଉପରେ ହେଇଥିଲା। ସେତେବେଳେ ଆକ୍ଚୁଆଲି ଯେଉଁ ଓଡ଼ିଶା ଉପରେ ଜଣେ କହିଲେ କରିବାକୁ କାମ, ମୁଁ କହିଲି ଓଡ଼ିଶା ଉପରେ କ'ଣ କରିବା, ସବୁ ତ ଉତ୍କଳ ବନ୍ଦେ ଉତ୍କଳ ଜନନୀ ଟାଇପ୍ର ସବୁ କରେ, ଆମେ କ'ଣ କରିପାରିବା ନୂଆଟେ? ବୋଲେ ଯଦି ଆମେ ସବୁବେଳେ କହୁଛେ ଯେ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏଇଆ କରୁ, ୱାଇ ନଟ୍ ୱି କ୍ରିଏଟ୍ ସମଥିଙ୍ଗ ଆଣ୍ଡ ଗିଭ୍ ଆପଏଣ୍ଟମେଣ୍ଟ ଟୁ ଅଦର୍ସ। ସେଇ ହିସାବରେ ଗୋଟେ କରିଥିଲି, ଆଉ ନକର କାହା ଆଗେ ଗୁହାରି, ଆଉ ନକର ନକର କାହା ଆଗେ ଗୁହାରି, ନିଜେ ନମ ଲେଖିବା ମିଳେ ଶ୍ରୀହରି, ନିଜେ ନମ ଲେଖିବା ମିଳେ ଶ୍ରୀହରି, ଆଉ ନକର କାହା ଆଗେ ଗୁହାରି, ଆଉ ନକର ନକର କାହା ଆଗେ ଗୁହାରି। ନିହାତି ମ୍ୟାଡ଼ାମ, ବହୁତ ସୁନ୍ଦର। ଆଉ ଗୋଟେ କଥା, ଆପଣ ଫ୍ଲୋକ୍ ସଙ୍ଗ ଲୋକଗୀତ ଉପରେ ମଧ୍ୟ ଅନେକ ଗୀତ ଆପଣଙ୍କର ଆସିଛି, ଏମିତି କିଛି ଲୋକଗୀତ ଅଛି ଯାହା ଅନେକ? ସେତେବେଳକୁ ଆକ୍ଚୁଆଲି ଗୋଟିଏ ଶାରୀ ବୋଲି ଗୋଟେ ଆଲବମ୍ ହେଇଥିଲା, ସେଥିରେ ବହୁତ ଟାଇପ୍ର ଲୋକଗୀତ ଅଛି, ସେଥିରେ ଆପଣଙ୍କ ଇସ୍ତାନବୁଲ ଟର୍କିର ବି ଲୋକ ସଙ୍ଗୀତ ଅଛି, ତ ଡିଫରେଣ୍ଟ ଟାଇପ୍ର ଲୋକ ସଙ୍ଗୀତ ଥିଲା। ତାପରେ ସେଥିରେ ଗୋଟେ ଥିଲା ଦେବଦାସ ଛୋଟରାୟଙ୍କର, ଲକ୍ଷେ ଥର ହତ ସାଙ୍ଗେ ଲକ୍ଷେ ଥର କଟି, ଲକ୍ଷେ ଥର ହତ ସାଙ୍ଗେ ଲକ୍ଷେ ଥର କଟି, ପିରତି ତୋର ଏମିତି ସିନ୍ଧି କାଠି, ମନକୁ ମୋର ପଥର କଲି ତଥାପି ଯାଇ କଟି, ତଥାପି ଯାଇ କଟି, ତଥାପି ଯାଇ କଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।